ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚୁଡ଼ାରେ ଏକ ସ୍ୱାଦିଷ୍ଟ ଜଳଖିଆ, ଯାହାକୁ ଛୋଟ ପିଲାମାନେ ଖାଇଲେ ତାହା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଆପଣ ଏହାକୁ ଜଳଖିଆ ଆକାରରେ ମଧ୍ୟ କରିକି ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏଥିପାଇଁ ଆମର ବହୁତ କମ୍ ସାମଗ୍ରୀ ଆବଶ୍ୟକ ଅଟେ, ଯାହାକି ଆମର ପ୍ରଥମେ ଚୁଡ଼ା ରହୁଛି ଆବଶ୍ୟକ। କିଛି ଚୁଡ଼ା ନେଇଯିବା, ସୁଜି କିଛି ନେଇଯିବା, କଟା ପିଆଜ, ବେସନ, ଚଟଣି ପାଇଁ ଆମର ପୋଦିନା, ଲଙ୍କା, ଲେମ୍ବୁ ଏବଂ କିଛି ରସୁଣ ଏବଂ ଆମର ସିଝା ଆଳୁ ଏବଂ ଭୃଷଙ୍ଗ ପତ୍ର କିଛି ନେବା। ପାଣିକି ରଖିଦେବା। ପାଣିରେ ଆମେ କିଛି ସବୁଯାକ ଚୁଡ଼ା ପକାଇ ନେବା, ତାକୁ ଭଲସେ ଆମେ ଧୋଇ ନେବା। ପାଣିକୁ ପାଣିରେ ପକାଇ ପରିଷ୍କାର କରି ଧୋଇଦେବା ଏବଂ ଏହାକୁ ଭଲ କରି ଚୁପୁଡ଼ିକି ରଖିନେବା। ଏଥିରେ କୌଣସି ପାଣି ରଖିବା ନାହିଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଚୁଡ଼ା ଗୁଡ଼ିକ ସବୁ ଚୁପୁଡ଼ିକି ରଖିଦେଉଛି। ଏହାପରେ ଆମେ ରଖିଥିବା ସିଝା ଆଳୁକୁ ଆମେ ଏଥିରେ ପକାଇ ନେବା ଏବଂ ରଖିଥିବା କଟା ପିଆଜକୁ ପକାଇ ଦେବା, କଞ୍ଚା ଲଙ୍କା ପକାଇ ନେବା, ଭୃଷଙ୍ଗ ପତ୍ର ପକାଇ ନେବା ଏବଂ କଟା ହୋଇଥିବା ରସୁଣ ପକାଇ ନେବା, କିଛି ଲଙ୍କା ଗୁଣ୍ଡ ପକାଇବା। ତ ସାଙ୍ଗମାନେ, କିଛି ହଳଦୀ ପକାଇବା, କୌଣସି କଲର୍ ଆଡ଼୍ କରିବା ନାହିଁ, ଫୁଡ଼୍ କଲର୍। କିଛି ଜିରା ପକାଇବା ଜିନ ପାଇଁ, ଲୁଣ ସ୍ୱାଦ ଅନୁସାରେ ପକାଇବା ଏବଂ କିଛି ସ୍ୱଳ୍ପ ମାତ୍ରାରେ ବେସନ ଟିକେ ଦେବା। ଏହାକୁ ଭଲ କରି ଗୋଳେଇ ନେବା। ଗୋଲ ଗୋଲ କରି ଆମର କାକରା ପିଠା ଠାରୁ ଛୋଟ ଆକାରରେ ଗୋଲ ଗୋଲ କରି କରିନେବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଗୋଲ ଗୋଲ କରି ରଖିନେଉଛି। ଏହିଭଳି ଗୋଲ ଗୋଲ କରିନେବେ। ଏବେ ଆମେ ଏହାର ବ୍ୟାଟର୍ ତିଆରି କରିବା। ତ ଏଥିରେ ଆମେ ବେସନ କିଛି ନେବା, କିଛି ଶୁଖିଲା ଲଙ୍କା ଗୁଣ୍ଡ ଦେବା ଏବଂ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ କିଛି ଦେବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଏହାର ବ୍ୟାଟର୍ଟାକୁ ମାନେ ତିଆରି କରିଛି, ଆପଣ ଦେଖନ୍ତୁ। ଏବେ ଆମେ ସୁଜିରେ କିଛି ଲୁଣ ଦେବା, କାହିଁକି ନା ଆମେ ଆମର କ୍ରିସ୍ପି ଲାଗିବା ପାଇଁ ସୁଜିରେ ଟିକେ ଲୁଣ ନଦେଲେ ଏହା ଅଲଣା ଲାଗିବ। ଠିକ୍ ଅଛି। ତ ସାଙ୍ଗମାନେ, ଆପଣ ଏବେ ଦେଖୁଥିବେ ଆମେ ଯେଉଁ ରଖିଥିବା ଗୋଲ ଗୋଲ ଡୋକୁ ତାକୁ ନେଇକି ବେସନରେ ଗୋଳେଇ ନେବା। ଏହିଭଳି ଗୋଟି ଗୋଟି କରି ଆମର ସମସ୍ତ ସେଇ ଚୁଡ଼ାରେ ତିଆରି ହୋଇଥିବା କ୍ରିସ୍ପି ଖାଇ ଜଳଖିଆଟିକୁ ଆମେ ସୁଜିରେ ପକାଇ ନେବା, ତାକୁ ନଉଟେଇ ନେବା। କ୍ରଞ୍ଚିନେସ୍ ପାଇଁ ଆମେ ସୁଜି ଆଡ଼୍ କରୁଛେ। ସାଙ୍ଗମାନେ, ଏହା ଦେହ ପାଇଁ ବହୁତ ହେଲ୍ଦି ଅଟେ, ତେଣୁକରି ଆମେ କୌଣସି କର୍ଣ୍ଣଫ୍ଲୋର୍ ୟୁଜ୍ କରୁନାହୁଁ। ତ ଏବେ ତାୱା ବସାଇ ନେବା, ଅଳ୍ପ ମାତ୍ରାରେ ଆମେ ତେଲ ଦେବା, ଗୋଟି ଗୋଟି କରି ଏବେ ପକାଇ ନେବା। ଲୋ ଫ୍ଲେମ୍ରେ କରିବେ ସାଙ୍ଗମାନେ, କାହିଁକିନା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଆମେ ଏହାକୁ ଛାଣୁନାହୁଁ। କାହିଁକିନା ଏହା ସକାଳର ଖାଇବା ମଧ୍ୟ ଖାଇପାରିବେ ଜଳଖିଆ ଆକାରରେ କିମ୍ବା ଛୋଟ ପିଲାମାନଙ୍କୁ ଆପଣ ଦେଇପାରିବେ, ଯାହାକି ଦେହ ପାଇଁ ଅତ୍ୟନ୍ତ ହିତକାର ଅଟେ। ଦେଖନ୍ତୁ ସାଙ୍ଗମାନେ, କେଉଁଭଳି କରିଯାଉଛି ମୁଁ। ଏବେ ଆମେ ପ୍ରସ୍ତୁତ କରିବା ଚଟଣି। ଚଟଣି ପାଇଁ ଆମେ କିଛି ଲଙ୍କା ନେଇଯିବା ଏବଂ ପୋଦିନା ପତ୍ର ନେଇଯିବା, କଟା ହୋଇଥିବା ରସୁଣକୁ ପକାଇ ନେବା। ସାଙ୍ଗମାନେ, ଏହା ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଆମେ ଏହାକୁ ହେମଦସ୍ତାରେ କୁଟିକି କଲେ ଏହାର ସ୍ୱାଦିଷ୍ଟ ଅତ୍ୟନ୍ତ ଲାଗିଥାଏ। ତ ସାଙ୍ଗମାନେ, ଏଥିରେ ଆମେ ଫାଳେ ଲେମ୍ବୁ ଚୁପୁଡ଼ି ନେବା। ଏବେ ଆମର ସିଝି ଆସିଲାଣି ପାଖାପାଖି, ତାକୁ ଆମେ ନଉଟେଇ ନେବା। ରଖିଥିବା ଚଟଣି, ଆମର ଚଟଣିରେ ସେଥିରେ ମାୟୋନିଜ୍ ଟିକେ ପକାଇ ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହୋଇଯାଇଛି ସକାଳର କିଛି ମୁରମୁରିଆ ଏବଂ କୁରକୁରିଆ ଲାଗୁଥିବା ଜଳଖିଆଟିଏ। ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।